माँ समलेश्वरी मंदिर संबलपुर। गवर्नमेंट डेवलप काम चलती। काम पूरा जोरसोर रे चलती। संबलपुर घंटेश्वरी टेम्पल जीवा रास्ता। ओय मुंड बुलो नहीं तो ओ बाबू बाबू ओए बाबू ये पचके ना ए देखिल कोटा मंदिर कोट नहीं जानी पार्लु जानी पार आ के समय लगे जान लंका खाइब लंका खाली लंका खाइब एक्चुअली देखे सेपट हूँ इन एपटे आउट से लोक एट एटा साड़ू आउची छत्तीसगढ़ पानी कौटा पानी मत जाना नहीं पानी लेखा नहीं तो पानी से गंगा माता ये खोड़ा हूँ ड्रिल ड्रिल केतरा बंद हो आज्ञा केतरा रे पाँच एक गेट रात 10 11 12 बजे रात 12 बजे रात 12टा जाए खोला देख बाबा ए बाबू आसी कौन देखिल हाँ घोड़ा टिंगा दल लगे पानी जाऊँ काढ़ ना कौन
ଏଠି ଭାଇ ଅନୁମାନ କେତେ ଫୁଟର ଗଭୀର ହେଇଥିବ କେତେ ଫୁଟ ଗଭୀର? ତାପରେ ଏଠି ଅଛି ତାଠୁ କମ୍ ଟିକେ ବେଶୀ ହେଉଛି ଏଠି କମ୍ ରହୁଛି। ଆଉ ଟିକେ କିଛି ବାହାରିଲାନି ସେଇ ତ ଭଳିଆ ଲାଗିଥିଲା। ଆଡ଼ିକି ଆଇଲା କ'ଣ? ପାଣିଟା ଯେତେବେଳେ ଓଭରଫ୍ଲୋ ହେଉଛି ଲାଗୁଛି ସେମିତି ସେତିକି ଯାଉଛି ବୋଲି ଲୋକ ଦେଖୁନ ପାଣି ବଜାଉଛନ୍ତି। ଏଇଟା ତ ଅଧିକ ପାଣି ହେଇଯାଏ ଓଭରଫ୍ଲୋ କରିବ ମାନେ ସେ ଯେଉଁ ଚାଲିକି ଯାଉନାହାନ୍ତି ତା ସେ ଟଚ୍ କରେ ବା ଅଧିକ ଓଭରଫ୍ଲୋ କଲେ। ଯେ ବର୍ଷା ଦିନରେ ବନ୍ଦ ରୁହେ ନା ପ୍ରାୟ ଟାଇମ୍ ବିପଦ ସଂକନର ଏମିତି ଭାବିକି କହନ୍ତି ବିପଦ ସଂକନ ବନ୍ଦ ବର୍ତ୍ତମାନ ପଛପଟେ ଆସିବା ପାଇଁ କୁହନ୍ତି। କ'ଣ ହେଲା ସେ ଏତେ ଫୁଲ ଦେଖିକି ଏତେ କମ୍ ଫୁଲ ଦେଇଥିଲା କ'ଣ? ସେ ଫୁଲ ଟୋଟାଲ ତ ବଡ଼ ସେତିକି ଅଛି ତ ସେ ସମସ୍ତେ ସେତିକି ଡିଭାଇଡ଼ କରି ଦେବନି ତମ ପାଖରେ କହିଲେ ଲାଗିଲାଣି ବା ଦୀପ ଲାଗିଯିବା ଏଠି ଗଲା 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 ମାଙ୍କଡ଼ ଭୋକ ନେଇ ପଳେଇଲା। ଇଏ ବସିଥିଲେ ମୁଁ ବସିଲା ବେଳକୁ ସେ ଆସି ମୋ ପାଖରେ ମୁଁ କ'ଣ ଛଡ଼େଇକି ଆଣିବି ମୁଁ ଦେଖିଲା ବେଳକୁ ବସିଥିଲା ସେ ମୋ ପାଖରେ ନେଇ ପଳେଇଲା। ଭୋଗ କେତେ? ଇ ଭୋଗ ନେଲେ ଛୋଟ ଭୋଗ ନେଲେ 50 ଟଙ୍କା ଇ ବଡ଼ ଧନୁମା ଭୋଗଟା 70 ଟଙ୍କା। ଏ ବାବୁ ଏ ଭୋଗ ଦେখ ତ 50 70 ରଖିଦିଅ ହେନ ହଁ ବ୍ୟାଗ୍ ହେନ ରଖିଦିଅ ତୁମର ବ୍ୟାଗ୍ ରଖିଦିଅ ତୁମ ମୋବାଇଲ ପଇସା ନେଇ କରି ଦିଅ ରେ ମୋବାଇଲ ନେଇକି ମୋବାଇଲ ଆଲାଉ ଅଛି ତ? ହଁ नहीं 50 वाला दिया 50 50 नहीं तो आज नड़िया अच्छी नड़िया बिल अच्छी और हमें 3टा दीप दे दिया तार से तो इंक्लूड तो हाँ शैव पीठ विमलेश्वर बाबा ब्रक्र मंदिर हुमा एपटे एपटे
ପଙ୍କଜ ଆଇଲା ଭୋଗ ସରିନି ଆଇଲା ମନ୍ଦିର କିଏ ତିଆରି କରିଛି? ଲଡ଼ୁଟା ନେଇକି ଯିବା। କେତେ ଟଙ୍କା ଲଡ଼ୁ? 10 ଟଙ୍କା। ନା ଆମେ ଗୋଟେ ନେବୁ। ଏଇଟା 20, ସେଇଟା କେତେ? 10। ଏଇଟା 10 ଦିଅ। ଏଇଟା ମାଛ ଖାଇବେ? ଗୋଟେ ନେଇଛୁ ଆମେ ମାଛ ମାନେ ଖାଇବେ। ଧନୁ ଏଇଟା ତୁ ଧନୁ ଆକୁ ଯୋଉ ମାନେ ତିଆରି କରିଛନ୍ତି ମାନେ କିଏ ଠାକୁର ନିଜେ ତିଆରି କରିଛନ୍ତି କହିବାର କଥା ନା କେମିତି କଣ? ନିଜେ ବିଶ୍ୱକର୍ମା। ଆଚ୍ଛା ଆଗରୁ ଶୁଣି ଆସିଛନ୍ତି କି ନିଜେ ବିଶ୍ୱକର୍ମା? ଆଚ୍ଛା ଠିକ। ଆମେ ଆଜି ଡଙ୍ଗାରେ ଯାଇଥିଲୁ ବା। ଚାଲିଛି ଗୋଡ଼ ଖସିବ ଯଦି ବାବା ପୁରା ତଳେ, ଆଉ ତତେ ଚାଲିବାକୁ ପରିଶ୍ରମ କରିବାକୁ ପଡ଼ିବନି, ବାଗି ଚାଲେ। ଏଠି ଆକ୍ଚୁଆଲି ଏଠି ଚଉରା ନାହିଁ କି, ଏଠି ସବୁ ପୁରା ପଡ଼ିଥିବ ଫୁଲ ବର୍ଷା ହେଉଛି ନାହିଁ ଫଟୋ ଉଠାଇବା ପାଇଁ। ବର୍ଷା ହେଉଛି ବୋଲି ସେପଟେ ଯେଉଁ ମୁଁ କହୁନଥିଲି କି ଯେଉଁଟା ମାନେ ଯେଉଁ ମାଛ କାଟୁଥିବେ ପଥର ହେଇଯାଇଥିବ ସେପଟେ ସେଠି ଯାଇକି। ହଁ ଅଛି ଯେ ସିଏ ଆକ୍ଚୁଆଲି ଆଗରୁ ହେଇଛି କି ଏବେ ହେଇଛି ଜଣା ନାହିଁ, କିନ୍ତୁ କହିବା କଥା କି ଏଇଠି ମାନେ ତାଙ୍କୁ ଇଏ କରିଦେଇଥିଲେ ସେଥିପାଇଁ ସେ ପଥର ହେଇଯାଇଥିଲା। 4/6 20 ଟଙ୍କା। ଏଠି ସେପଟୁ ଯିବା ଡଙ୍ଗାରେ, ସେପଟୁ ଯିବା ଦେଖିବାକୁ ତାଙ୍କୁ। ସେ ଯିବା ଯେଉଁ ମାଛ କାଟୁଥିବେ ଯିଏ ପଥର ହେଇଯାଇଥିବ। ଏପଟେ ଆସୁନ, ଏଇଠି ଆସୁନ, ଏଇଠିକି ଆସୁନ। ହେ ବଡ଼ଟା ନେ ଆସି ଆଇଲା ଦେଖିଲା ହବା। ଏଇ ପାଖକୁ ପକଉନ, ଏଇଠି ପକଉନ, ଏଇଠି ଆସିବ, ଏଇଠି ଆସିବ, ଏଇଠି ପକଉନ, ଆସିବ ଏଇନେ ସେ। ଆରେ କାକେ ଖଣ୍ଡ ଗୋଟେ ପକଉନ, ଗୋଟେ ବଦଲେ ପଳେଇବ, ସେ ପକଉଛି ସେ ଆସିବ ଏଇନେ। ଆମେ ଠିଆ ହେଇଛେ ନା ସେ ଆସୁନାହାନ୍ତି, ସେଇଦିନ କେତେ ହୁଅନ୍ତି କୁଣୁଭ ମାଛ କୋଉଠିବା। ସେ ଆଉ ହୁଅନ୍ତି ଏଇ ବାପୁ ଖାଇଦେଲେ ଏଇଟାକୁ। ବର୍ଷା ପକେଇଲା ବାବା। କୋଉଠି ଚଉରା ପାଖରେ?
ତାହେଲେ ଇଏ ଜାଗାକୁ ଆସିକି ନା ଆମେ ତ ଏଠିକି ପଳେଇଥିଲେ ବେଟର ହେଇଥାନ୍ତା ସେଠି କଣ କେଉଁ ରାଜ୍ୟରୁ ଆଉଛନ୍ତି ଆମର ଖାଲି ଗୋଟିଏ ରାଜ୍ୟ ନୁହଁ ବିଭିନ୍ନ ପ୍ରକାର ରାଜ୍ୟରୁ ଆସିଛନ୍ତି ପିକନିକ୍ ସ୍ପଟ୍ ଏଇଟା ହୀରାକୁଦରେ କିଛି ନାହିଁ ହୀରାକୁଦ ଆମେ ଜୀବନ ଦେଖିବନି କେଉଁଠି କ'ଣ ଅଛି ଯେ କିଛି ତ ନାହିଁ କିଛି କରୁନି ଖାଲି ଆମେ ଦେଖିବା ପାଇଁ ଆସିଛେ ବୁଲିବ ଜାଗା ଗୁଡ଼ା ବୁଲିବ ହଁ ଠିକ୍ କଥା ସେ ଆଇ ଲଭ୍ ହୁମା କେଉଁ ଲଡ଼ୁ କେଉଁ ଲଡ଼ୁ ତୁ ଦେଇଥିଲୁ ଲଡ଼ୁ ପାଇଁ ପଇସା ଦିଆ ତ ହେଇଥିଲା ଆଉ ନ ଦେଇଥିଲେ ଦେଇଥିଲେ ମାଗଣା ଦେଇଥାନ୍ତା କ'ଣ ଜାଗା ତ ପାଇ ନେଉଛୁ ବା କେଜାଣି ଭାଇ ମୁଁ ଦେଇନଥା ହଉ ପଇସା ଅଧିକ ଅଛି ନା ତ ଡାକିବ ଯଦି ଦିଆ ହେଇଥିବ ଡାକିବନି ଭୋଗଟା ଅଛି ଓହୋ ସେଥିଲାଗି